ରତ୍ନ ଭଣ୍ଡାର ଖୋଲିବା ବାବଦରେ ତ ଆଲୋଚନା ଥିଲା, ଆଉ ଆମେ ଅନୁରୋଧ କଲୁ ହାଇକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ତାର ଯେଉଁ ଉଚ୍ଚସ୍ତରୀୟ ଏକ କମିଟି କରିବା ପାଇଁ ଆପଣ ତାକୁ ଶୀଘ୍ର କରନ୍ତୁ। ଯଥାଶୀଘ୍ର କଲେ ତାର ଖୋଲିବାର ପ୍ରକ୍ରିୟା ଆଗକୁ ବଢ଼ିବ। ତ ଅତ୍ୟନ୍ତ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହୋଇଛି ଏବଂ ଅତି ଶୀଘ୍ର କମିଟି ଗଠନ ହେବ ବୋଲି ସେ ସରକାରଙ୍କ ପୁନର୍ବାର ସେ ତ ରିଜୋଲ୍ୟୁସନ୍ କରିକି କମିଟିର ଅଧ୍ୟକ୍ଷ ହିସାବରେ ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ ହିସାବରେ ଭାବରେ ସେ ଯେଉଁ ରେକମେଣ୍ଡେସନ୍ ଅଗଷ୍ଟ 4 ତାରିଖରୁ ଦେଲେଣି, ତେଣୁ ଆଗାମୀ ଅତି ଶୀଘ୍ର ତା'ର ତ ସମୟ ହୋଇଗଲାଣି। ତ ନିଶ୍ଚିତ ରୂପେ ସରକାର କରିବେ ବୋଲି ଆଶା ପୋଷଣ କରୁଛନ୍ତି ସରକାରଙ୍କୁ ସେ ପୁଣି ନିଶ୍ଚିତ ରୂପେ କମିଟି ଶୀଘ୍ର ଗଠନ ହେଲେ ପ୍ରକ୍ରିୟା ଆରମ୍ଭ ହେବ କାହିଁ କହିଛନ୍ତି ରିଜୋଲ୍ୟୁସନ୍ରେ ସବୁ କଥା ସେ ଜଣେଇଛନ୍ତି ସରକାରଙ୍କୁ। ସରକାର ହେଉଛନ୍ତି ଆର ଦାୟିତ୍ୱ, ପରିଚାଳନା ସମିତି ରେକମେଣ୍ଡିଂ ଅଥରିଟି। ଏ କଥା ଯେଉଁ କିନ୍ତୁ ମୋତେ ତ ଲାଗୁନାହିଁ ସରକାର ଏଠି ଯେଉଁ ସମ୍ପୂର୍ଣ୍ଣ ଦାୟିତ୍ୱ ସରକାରଙ୍କର, ତ ସରକାର ତା'ର ଲଜିଷ୍ଟିକ୍ ସପୋର୍ଟ ହେଉ କି ନିର୍ଦ୍ଦେଶ ହେଉ କମିଟି ଗଠନର ନାଁ ବି ହେଉ ଏ ସବୁ କଥା ସରକାର କରିବେ। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଯଦି ନ କରାଯାଏ ତାକୁ ପୁଣି ଆମେ ପୁଣି ସେ କଥା ଚିନ୍ତା କରିବୁ। କିନ୍ତୁ ମହାରାଜ କହିଛନ୍ତି ନାଇଁ ନାଇଁ ସେ କଥା ତ ନିଶ୍ଚିତ ରୂପେ ଆମେ ବିଭିନ୍ନ କଥା ଆଲୋଚନା କରିଛୁ, ଦୀର୍ଘ ସମୟ ଆଲୋଚନା ହୋଇଛି। ବାଚସ୍ପତି ମହାରାଜ ମଧ୍ୟ ଆସ୍ଥା ସ୍ଥାପନ କରୁଛନ୍ତି ଯେ ସରକାର ଶୀଘ୍ର ଶୀଘ୍ର ଏ କଥାର ସମାଧାନ କଲେ ଏ ଖୋଲିବ। ବାଚସ୍ପତି ମହାରାଜ ଆସ୍ଥା ବିଶ୍ୱାସର ପ୍ରତୀକ, ସେ ନିଶ୍ଚିତ ରୂପେ ତାଙ୍କ ଇଏ ସପକ୍ଷରେ ଅଛନ୍ତି ଖୋଲିବା ପାଇଁ। ଆଉ ପରିଚାଳନା ସମିତି ତ ଅଗଷ୍ଟ 4 ତାରିଖରୁ ରେକମେଣ୍ଡେସନ୍ କରିଦେଇସାରିଛି, ସରକାରଙ୍କ ପାଖରେ ବର୍ତ୍ତମାନ ରହିଛି, ଆଉ କୋର୍ଟ ବି ମଧ୍ୟ କହିଛି, ତ ସରକାର ଏଥିରେ ତ ନିଷ୍ପତ୍ତି ନେବା ଦରକାର। ସେ କଥା ନିଶ୍ଚିତ ରୂପେ ସରକାରଙ୍କର ଆଜି ନୁହେଁ, 2017 ମସିହାରୁ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ସାଧାରଣଙ୍କ ଭକ୍ତମାନଙ୍କ ଭିତରେ ଇଏ ଗୋଟେ ବଡ଼ ସଂଶୟ ସୃଷ୍ଟି କରୁଛି, କାହିଁକି ଖୋଲୁନାହାନ୍ତି ଇଏ ତ ଆର ଏ ପ୍ରଶ୍ନ ତ କୋଟି କୋଟି ଲୋକ ପଚାରୁଛନ୍ତି। 45 ବର୍ଷ ଧରି ନ ଖୋଲିବା ଇଏ ଯାହା ବି ଥାଇପାରେ ଏ ତ ସଂଶୟ ସୃଷ୍ଟି କରିଛି ଲୋକଙ୍କ ଭିତରେ, କିଏ କହୁଛନ୍ତି ଲୁଟ୍ ହେଇଯାଇଛି, କିଏ କହୁଛି ବିଭିନ୍ନ ପ୍ରକାର କଥା ଆସୁଛି, କିନ୍ତୁ ଏଥିରେ ତ ସଂଶୟ ସୃଷ୍ଟି ହେଉଛି। ଏହା ସତ୍ୟ 45 ବର୍ଷ ଧରି ଖୋଲା ହେଇନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।